Good morning. ବିଗତ ଭିଡ଼ିଓରେ ଆମେ ଦେଖିଥିଲେ ଯେ ଓଭରାଲି ସବୁ ବିଷୟରେ ଡିଟେଲ୍ସରେ ଆମେ ଏଲାବୋରେଟ୍ କରିଥିଲୁ ଯେ ଆପ୍ଟି କିପରି ଡାଉନଲୋଡ଼୍ କରିବେ, କିପରି ବ୍ୟବହାର କରିବେ। କିନ୍ତୁ ଭିଡ଼ିଓର ଲେନ୍ଥ ବଢ଼ିଯାଇଥିବା ହେତୁ ଅଧିକାଂଶ ପ୍ୟାରେଣ୍ଟସ୍ଙ୍କର ଏଥିରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ପ୍ରଥମେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦେବା ଯେ ଆମେ କ'ଣ କରିବା। ଏ ସେକ୍ସନ୍ ଆମେ ଦେଖିବା ଯେ ଆମେ ପ୍ଲେ ଷ୍ଟୋର୍ କେମିତି ଡାଉନଲୋଡ଼୍ କରିବା ଆଉ ପ୍ରପରଲି ଲଗ୍ଇନ୍ କେମିତି କରିବା। ସର୍ବପ୍ରଥମେ ସମସ୍ତେ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍କୁ ଯିବେ। ପ୍ଲେ ଷ୍ଟୋର୍ରେ ସ୍କୁଲ ନାଁଟାକୁ ସର୍ଚ୍ଚ କରିବେ। ଦେନ୍ ସ୍କୁଲର ଯେଉଁ ଆସିବ ଆମ ଲୋଗୋ ଥାଇକି, ସ୍କୁଲର ଆମର ଲୋଗୋ ସମସ୍ତେ ମାନେ ଓଭର ନିହାତି ଭାବରେ ଜାଣିଥିବେ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବେ। ଓମ୍ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଖଣ୍ଡପଡ଼ା, ଏହା ଆମ ସ୍କୁଲର ଲୋଗୋ। ଡାଉନଲୋଡ଼୍ କରିବେ। ମୁଁ ଡାଉନଲୋଡ଼୍ କରିଦେଇଛି, ତ ଯେଉଁମାନେ ଡାଉନଲୋଡ଼୍ କରିନଥିବେ ତାଙ୍କୁ ସେଠି ଡାଉନଲୋଡ଼୍ ଅପସନ୍ ଆସିବ, ଏବଂ ଯେଉଁମାନେ ଡାଉନଲୋଡ଼୍ କରିଛନ୍ତି ସେମାନେ କାଇଣ୍ଡଲି ଏଠି ଗୋଟେ ଅପଡ଼େଟ୍ ଅପସନ୍ ଆସିବ, ଆପ୍ଟିକୁ ଅପଡ଼େଟ୍ କରିନେବେ। ସିମ୍ପଲ୍ ଡାଉନଲୋଡ଼୍ କରିନେଲେ ଦେନ୍ ଆପଣ ଆପ୍ଟିକୁ ଓପନ୍ କରିନେବେ। ଏଠି ଦେଖନ୍ତୁ ତଳେ ଦୁଇଟା ଅପସନ୍ ଦେଖାଉଛି। Option 1 login with WhatsApp, option 2 use another method. ମୁଁ ବେସିକାଲି ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଯେହେତୁ ଆପଣଙ୍କ ଅଧିକାଂଶ ଲୋକଙ୍କର ହ୍ୱାଟ୍ସଆପ୍ ନମ୍ବର ନାହିଁ, ସମସ୍ତେ ୟୁଜ୍ ଆନାଦର ମେଥଡ଼ରେ ହିଁ ଯାଇ ଆପ୍କୁ ଲଗ୍ଇନ୍ କରିବେ। ୟୁଜ୍ ଆନାଦର ମେଥଡ଼, ୟୁଜ୍ ଆନାଦର ମେଥଡ଼କୁ ଯାଇକି ଆପଣ ଲଗ୍ଇନ୍ କରିବେ। ୟୁଜ୍ ଆନାଦର କ୍ଲିକ୍ କଲେ ଆପଣଙ୍କ ନମ୍ବର ଯଦି ଚେକ୍ ବକ୍ସରେ ଅଛି, ଯେଉଁ ନମ୍ବରଟି ଆପଣ ରିଆଡ଼ମିସନ୍ ସମୟରେ କି ଆଡ଼ମିସନ୍ ସମୟରେ ପ୍ରୋଭାଇଡ଼ କରିଥିଲେ, ଆପଣଙ୍କୁ ସ୍କୁଲ ତରଫରୁ ଗୋଟେ ଏପରି ମେସେଜ୍ ଯାଇଥିବ ନିହାତି। ସ୍କୁଲ ତରଫରୁ ଆପଣଙ୍କୁ ଏପରି ମେସେଜ୍ ଯାଇଥିବ, welcome to Om Sai international school, dear Divyanshu Pradhan. ଏଠି ଦିବ୍ୟାଂଶୁ ପ୍ରଧାନଙ୍କ ନାଁ ମେନସନ୍ ହେଇଛି, ଏଠି ଆପଣଙ୍କ ଷ୍ଟୁଡେଣ୍ଟଙ୍କ ନାଁ ମେନସନ୍ ହେଇଥିବ, ଆଉ ତାଙ୍କ I D number ଏତିକି, ତାଙ୍କ କ୍ଲାସ୍ ଏତିକି, ତାଙ୍କ I D number, class, ଏଇ ଡିଟେଲ୍ସରେ ଆପଣଙ୍କୁ ମେସେଜ୍ ଯାଇଥିବ। ସେଇ ନମ୍ବରଟା ହିଁ ହେଉଛି ଆପଣଙ୍କର ଲଗ୍ଇନ୍ ନମ୍ବର। ଯେଉଁ ନମ୍ବରଟା ରେଜିଷ୍ଟର୍ଡ ହେଇଛି କେବଳ ସେଇ ନମ୍ବର ହିଁ ଆପଣ ଲଗ୍ଇନ୍ କରିପାରିବେ। ଏବଂ ଆଉ ଗୋଟେ କଥା, ଗୋଟେ ପିଲା ପାଇଁ ଗୋଟେ ନମ୍ବର। ଯେଉଁମାନଙ୍କର ଦୁଇଟି ପିଲା ପଢ଼ୁଛନ୍ତି ସେମାନଙ୍କୁ ଦୁଇଟି ନମ୍ବର ଦେବାକୁ ହିଁ ପଡ଼ିବ, ନଚେତ୍ ସେମାନେ ଦୁଇଟି ପିଲା କ୍ଲାସ୍ କରିପାରିବେ ନାହିଁ। ଦେନ୍ ବ୍ୟାକ୍ କରିକି ଯିବା, ଆମେ ଆଉଥରେ ଦେଖିଦେବା। ଆପ୍ଟିକୁ ଓପନ୍ କଲେ ସମସ୍ତେ ୟୁଜ୍ ଆନାଦର ମେଥଡ଼ରେ ହିଁ ଆପ୍ ଓପନ୍ କରିବେ। ଯେଉଁ ନମ୍ବରରୁ ସ୍କୁଲର ମେସେଜ୍ ଆସିଛି, welcome message, ଆପଣଙ୍କ I D number ସହିତ ଆଇଦର ଫାଦରଙ୍କ ପାଖକୁ ଯାଇଥିବ ଅର୍ ମଦରଙ୍କ ପାଖକୁ ଯାଇଥିବ, ନିହାତି ଭାବରେ ଯାହା ପାଖକୁ ମାନେ ନିହାତି ଭାବରେ ଯାଇଥିବ। ଦେଖିଦେବେ ସେଇ ନମ୍ବରଟା ଏଠି ଅଛି ନା ନାହିଁ। ଯଦି ନାହିଁ, ଯଦି ଅଛି ତାକୁ କ୍ଲିକ୍ କଲେ ଆପଣ, ଯଦି ନାହିଁ ନନ୍ ଅଫ୍ the ଏବଭକୁ କ୍ଲିକ୍ କରିବେ। ଏଠି ଗୋଟେ ନମ୍ବର ଶୋ କରୁଥିବ, ଯଦି ସେଇଟା ମ୍ୟାଚିଂ ନମ୍ବର ହେଇଥାଏ ତେବେ କନେକ୍ଟ ୱିଥ୍ ଡବଲ୍ ସେଭେନ୍ ଏଇ ନମ୍ବରରେ ଆପଣ କନେକ୍ଟ କରିବେ। ଯଦି ଆପଣଙ୍କ ନମ୍ବର ଅଲଗା ତେବେ ଲଗ୍ଇନ୍ ଆଜ୍ ଡିଫରେଣ୍ଟ ୟୁଜରରେ ଆପଣ କ୍ଲିକ୍ କରିବେ। Use another method, none of the above, login as different user. ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠି ଏଣ୍ଟର କରିବେ। କେଉଁ ମୋବାଇଲ୍ ନମ୍ବର? ଯେଉଁଠି ଆପଣଙ୍କର ରେଜିଷ୍ଟର୍ଡ ଅଛି, ବିଦ୍ୟାଳୟରେ ଯେଉଁଟା ରେଜିଷ୍ଟର୍ଡ ଅଛି, ଯେଉଁ ନମ୍ବର ଆପଣଙ୍କୁ ଗୋଟେ welcome message ଅଛି, କେବଳ ସେଇ ନମ୍ବର। ଦେନ୍ ପ୍ରୋସିଡ୍ ସିକ୍ୟୁରି ମାରିଲେ ଆପଣଙ୍କ ପାଖକୁ ଗୋଟେ ଓ ଟି ପି ଆସିବ, ଅଟୋ ଫେଷ୍ଟ ହେଇକି ଏଣ୍ଟର କରିନେବ, କିମ୍ବା ନଚେତ୍ ଆପଣ ଚାହିଁଲେ ମ୍ୟାନୁଆଲି ଓ ଟି ପିକୁ ଦେଇପାରିବେ। ଏଇଟା ବର୍ତ୍ତମାନ ଆମେ ଜାଣିଦେଲେ ଯେ ଲଗ୍ଇନ୍ କିପରି କରିବେ। ଲଗ୍ଇନ୍ କିପରି କରିବେ ଆମେ ବର୍ତ୍ତମାନ ଜାଣିଗଲେ। ଦେନ୍ ଆମେ ଜାଣିବା କେମିତି ଯେ ଆମେ ପ୍ରପର୍ ଲଗ୍ଇନ୍ ଆମର ହେଇଛି ନା ହେଇନି। ସମସ୍ତଙ୍କୁ ଏଇଭଳିଆ ଇଣ୍ଟରଫେସ୍ ସମସ୍ତଙ୍କୁ ଶୋ କରିବ। ଆପଣଙ୍କର ରେଜିଷ୍ଟର୍ଡ ନମ୍ବରରେ ଥାଉ ନଥାଉ କିମ୍ବା ଅନ୍ୟ ନମ୍ବର ଯେଉଁ ନମ୍ବର ଦିଅନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ଏଇ ପ୍ରୋଫାଇଲ୍ ହିଁ ଶୋ କରିବ। ଆମେ ୟାକୁ କେମିତି ଜାଣିବେ ଯେ ଏଇଟା ଆମର ପ୍ରପରଲି ହେଇଗଲା? ସମସ୍ତେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ପ୍ରୋଫାଇଲ୍ ଅପସନ୍ ଗୋଟେ, ସରି, ଅଛି। ରାଇଟ୍ ସାଇଡ଼୍ ବଟମ୍ କର୍ଣ୍ଣରରେ ପ୍ରୋଫାଇଲ୍ର ଗୋଟେ ଅପସନ୍ ଅଛି, ପ୍ରୋଫାଇଲ୍। ସମସ୍ତେ ଆପ୍ଟି ଡାଉନଲୋଡ଼୍ ହେଇସାରିଲା ପରେ, ଲଗ୍ଇନ୍ ହେଇସାରିଲା ପରେ ଏ ପ୍ରୋଫାଇଲ୍ ଅପସନ୍କୁ ଯିବେ। ପ୍ରୋଫାଇଲ୍ ଅପସନ୍ ଆପଣ ଦେଖିବେ, ଆପଣଙ୍କ ପିଲାର ନାଁଟି ଏଠି ଅଛି ନା ନାହିଁ। ଯଦି ନାହିଁ, ଆଇଦର ପିଲାଙ୍କ ନାଁ ଥିବ, ନହେଲେ ଫାଦର ମଦରଙ୍କ ନାଁ ଥିବ। ଯଦି ପିଲାଙ୍କ ନାଁ ଏଠାରେ ନାହିଁ, ଆପଣ ତୁରନ୍ତ ବିଦ୍ୟାଳୟ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ପ୍ରଥମ କାମ ଆମର ହେଉଛି କ୍ରସ୍ ଚେକ୍ କରିବା ଯେ ଲଗ୍ଇନ୍ କଲା ପରେ ଆମ ପିଲାର ନାଁ ଏଠି ଅଛି ନା ନାହିଁ। ନାଁ ଅଛି, କ୍ରସ୍ ଚେକ୍ କରିଦେଲେ। ଦେନ୍ ଦେଖିବେ ବ୍ୟାଚେସ୍। ପିଲାର ବ୍ୟାଚ୍ ହେଉଛି ପିଲାର କ୍ଲାସ୍। ଏଇ ୟୁଜରଙ୍କର ଅଛି ପ୍ଲେ କ୍ଲାସ୍। ମାନେ ଆପଣଙ୍କ ପିଲାର ଯଦି କାହାର 1, କାହାର 2, କାହାର 3, କାହାର 4, ଆପଣ ପ୍ରଥମେ ଦେଖିଦେବେ ଏଇଠି ନାଁ ଆସୁଛି ନା ନାହିଁ। ଆଉ ଏଠି ଦେଖିଦେବେ ଯେ କ୍ଲାସ୍ କ'ଣ। ଯଦି ଏଇ ଯୋଡ଼ାକ ମାନେ ସେ ମାନେ ପରଫେକ୍ଟ ଅଛି, ତାହେଲେ ଆପଣଙ୍କ ଆଇଡ଼ିର କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କର ଏଇ ଦୁଇଟି ମଧ୍ୟରୁ କୌଣସି ଗୋଟିଏ ମିସମ୍ୟାଚ୍ ହେଉଛି, ମନେକର ନାଁଟା ଆପଣଙ୍କର ନାହିଁ, ଆପଣଙ୍କ ଫାଦର ନାଁ, ମାନେ ପିଲାର ଫାଦର ନାଁ ଆସୁଛି କିମ୍ବା ମଦର ନାଁ ଆସୁଛି, ଏଠି କ୍ଲାସ୍ ଆସୁନି, ତେବେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହୋଇନାହିଁ। ଆପଣ ତୁରନ୍ତ ବିଦ୍ୟାଳୟ ସହିତ ଯୋଗାଯୋଗ କରିବାକୁ ଅନୁରୋଧ।